ଅତି ସହଜ ଉପାୟରେ ହେଇପାରୁଥିବା ଏହି ରେସିପିଟି ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱାଦ ଆଣ୍ଡ ସ୍ପାଇସ୍ ୱିଥ୍ କୀର୍ତ୍ତିକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁଦିନା ପତ୍ରର ଚଟଣି। ପ୍ରଥମେ ଏହି ରେସିପିଟି ପାଇଁ ମୁଁ ଫ୍ରେଶ୍ ପୁଦିନା ପତ୍ର ନେଇଯାଇଛି, ଭଲ ଭାବରେ ଧୋଇ ନେଇଛି ତାକୁ। ନେଇଛି ଜିରା, ପାନମହୁରି, ମେଥି, ଗୁଡ଼ ଆଉ ଶୁଖିଲା ଲଙ୍କା ଆଉ ଲୁଣ। ପ୍ରଥମେ ମୁଁ ଗୋଟେ କଢ଼େଇରେ 1 ସ୍ପୁନ୍ ତେଲ ପକାଇ ନେଲି। ସେଥିରେ ଜିରା, ପାନମହୁରି, ମେଥି ଆଉ ଶୁଖିଲା ଲଙ୍କାକୁ ପକାଇ ନେଲି ଆଉ ଭଲ ଭାବରେ ଭାଜି ନେଲି। ଟିକେ ଭାଜି ହେଇସାରିବା ପରେ ସେଥିରେ ଧୋଇକି ରଖିଥିବା ପୁଦିନା ପତ୍ରକୁ ପକାଇ ନେଲି ଆଉ ଭଲ ଭାବରେ ଭାଜି ନେଲି। ଆପଣମାନେ ୟାକୁ ଫ୍ରିଜରେ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ଯାଏଁ ରଖିପାରିବେ ଆଉ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଏଠି ଟିକେ ସଫ୍ଟ ହେଇସାରିବା ପରେ ମୁଁ ସେଥିରେ ଲୁଣ ପକାଇ ନେଲି ଆଉ ତାକୁ ଘୋଡ଼େଇ ନେଲି। 5 ମିନିଟ୍ ପରେ କାଢ଼ିକି ଦେଖିଲା ବେଳକୁ ମୋର ପୁରା ପୁଦିନା ପତ୍ର ସବୁ ସଫ୍ଟ ହେଇଯାଇଛି। ସେଥିରେ ମୁଁ ଗୁଡ଼କୁ ପକାଇ ନେଲି। ଗୁଡ଼ ମେଲ୍ଟ ହେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ିନେଲି। ଥଣ୍ଡା ହେଇସାରିବା ପରେ ତାକୁ ବ୍ଲେଣ୍ଡରରେ ପକାଇକି ବ୍ଲେଣ୍ଡ କରିନେଲି ଆଉ ପୁଦିନା ପତ୍ର ଚଟଣି ମୋର ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ କାଢ଼ି ନେଲି ଆଉ ଭଲ ଭାବରେ କଭର୍ କରିକି ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିନେଇଥିଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।